ଜୟ ଜଗନ୍ନାଥ। ଯେଉଁ ଘଣ୍ଟାଟେ ଘଣ୍ଟାଟେ ମୋ ବାଡ଼ିରେ ମୁଁ ଯେଉଁ ପରିଶ୍ରମ କରୁଥିଲି, ତାର ଫଳ ଦେଖନ୍ତୁ। ବର୍ତ୍ତମାନ ଭେଣ୍ଡି ଗଛ ଭେଣ୍ଡି ଦେବା ଆରମ୍ଭ କଲାଣି, ସବୁ ଭେଣ୍ଡି ଗଛରେ ବର୍ତ୍ତମାନ। ଧନ୍ୟବାଦ। ଦେଖନ୍ତୁ, ଆହୁରି ଅନ୍ୟାନ୍ୟ ସବୁ ଜିନିଷ ଦେଖାଉଛି ଆପଣଙ୍କୁ ପ୍ରଥମ ଥର ପାଇଁ। ଦେଖନ୍ତୁ, ଇଏ ହେଲା ବୋଇତାଳୁ ଗଛ, ବୋଇତାଳୁ ବି ଫଳିଲାଣି। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଜିନିଷ, ଏଇଟା ହେଲା କାକୁଡ଼ି ଗଛ ଲଗେଇଥିଲି। ଗୋଟେ ଛୋଟ ମଞ୍ଚା ବି କରିଥିଲି, ସେ ମଞ୍ଚାରେ କାକୁଡ଼ି ବର୍ତ୍ତମାନ ନଟୁଛି ଆଉ କାକୁଡ଼ି ବି ଫଳିଲାଣି। ତଳ ପଟକୁ ଦେଖନ୍ତୁ, କାକୁଡ଼ି ଗୋଟେ ଗୋଟେ ଉଳିଲାଣି। ଏସବୁ କାକୁଡ଼ି ସବୁ ଉଳିଲାଣି, ତେଣୁ କାକୁଡ଼ି ବି ବର୍ତ୍ତମାନ ହେଲାଣି। ଆଉ ଏଇଟା ହେଲା ଗଙ୍ଗା ସାଗର କୋଳି, ୟା ଦେହରେ ବି ଫୁଲ ଧରିଲାଣି। ଆପଣମାନେ ଦେଖନ୍ତୁ, ଏଇଟା ବି ଫୁଲ ଧରିଲାଣି। ଇଏ ହେଲା ମୋର ଆମ୍ବ ଗଛ। ଦେଖନ୍ତୁ, ଏସବୁ ପୁରା ସବୁ ଆମ୍ବ, ପୁରା କିଛି ଆମ୍ବ ତ ମାଟିରେ ଝୁଲୁଛି। ଏ ଆମ୍ବ କିଛି ମାଟିରେ ସବୁ ଝୁଲୁଛି। ତ ସଜନା ଗଛ, ଲେମ୍ବୁ ଗଛ, ଲେମ୍ବୁ ବର୍ତ୍ତମାନ ଦେଖନ୍ତୁ, ସବୁ ଲେମ୍ବୁ ସବୁ ହେଇଛି। ସବୁ ଲେମ୍ବୁ, ସବୁ ଲେମ୍ବୁ ହେଇଛି। ଠକିଗଲି ବାଇଗଣ ଗଛ ଲଗେଇକି। ବାଇଗଣ ଗଛଟା ସବୁ ହଳଦିଆ ହଳଦିଆ ପୋକ ସବୁ ଲାଗିଯାଉଛନ୍ତି, ସବୁ କିଛି ହେଉନି, ସେ ପୋକ ଲାଗିଯାଉଛି ସବୁ ତା ଦେହରେ। ଏଇଟା ହେଲା ମୋର ମାରିଷ ଗଛ। ଏଇ ଯେଉଁ ମଞ୍ଚାଟା ହେଇଛି, ଏଇଟା ହେଲା କୁନ୍ଦୁରି ମଞ୍ଚା। କୁନ୍ଦୁରି ଗଛଟା ସେପଟରେ ନଟୁଛି, ଆରମ୍ଭ କଲାଣି। ତେଣୁ ଏଠିରେ କୁନ୍ଦୁରି ନଟିବା ପାଇଁ ତା ପାଇଁ ଗୋଟେ ଯୋଜନା କରାହେଇଛି। ଏଇଟା ମଞ୍ଚା ହେଇଛି, କୁନ୍ଦୁରି ମଞ୍ଚା ଲଗେଇଥିଲି। ଆପଣଙ୍କର ଅମୃତଭଣ୍ଡା ଗଛ ଏତେ ବଡ଼ ହେଇଛି। କିଛି ଅଣ୍ଡିଆ ହେଇଯାଇଥିଲା ବୋଲି ତାକୁ କାଟି ଦେଇଥିଲି ୟୁଟ୍ୟୁବରୁ ଦେଖିକି। ଦେଖିବା କ'ଣ ହେଉଛି। ଇଏ ହେଲା ପିଜୁଳି ଗଛ, ପୁରା ଭର୍ତ୍ତି ହେଇଛି ପିଜୁଳି। ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ପିଜୁଳି। ଇଏ ହେଲା ପିଜୁଳି, ଛୋଟ ଛୋଟ ହେଇଛି କିନ୍ତୁ ବହୁ ପରିମାଣରେ ହେଇଛି ପିଜୁଳି, ବହୁ ପରିମାଣରେ। ସଫେତା ଦେଖନ୍ତୁ, ଇଏ ହେଲା ସଫେତା। ପ୍ରକୃତିକୁ ଭଲ ପାଆନ୍ତୁ, ପ୍ରକୃତି ଆପଣଙ୍କୁ ଭଲ ପାଇବ ନିଶ୍ଚିତ। ବଢ଼ିଆ ଦେଖନ୍ତୁ, ପୋଇ ମାନେ ସଲିଡ଼ ପୋଇ ହେଇଛି। ଯେଉଁ ପୋଇଟା ପୁରା ଜବରଦସ୍ତ ରକମର ହେଉଛି, ପୁରା ବଢ଼ିଆ ପୋଇ ହେଇଛି। ଲାଲ ପୋଇ ବି ଦେଖନ୍ତୁ, ମାନେ ମୋଟାଟା ବି ଜବରଦସ୍ତ ମୋଟା। ତେଣୁ ତା ପାଇଁ ଗୋଟେ ଛୋଟିଆ ମଞ୍ଚା କରିଛି, ମଞ୍ଚାରେ ସେ ହେବ, ବଢ଼ିବ। ତେଣୁ କଷ୍ଟ କରନ୍ତୁ ଟିକେ ଟିକେ, ସବୁବେଳେ ବଜାର ପରିବା ଉପରେ ନିର୍ଭର ନ କରି ନିଜେ କିଛି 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 କରନ୍ତୁ। କଦଳୀ ଗଛ ଦେଖନ୍ତୁ, କଦଳୀ ଗଛ ବର୍ତ୍ତମାନ କାନ୍ଧି କାଢ଼ିବା ଉପରେ, ଏ ପୁରା କାନ୍ଧି କାଢ଼ୁଛି କଦଳୀ। ଆପଣମାନେ ନିଶ୍ଚିତ ନିଜର ମତାମତ ଦେବେ। ତେଣୁ ଛୋଟ ପରିଶ୍ରମ, ଛୋଟ ପ୍ରୟାସ ମୋର, ନିଜେ କରିବା, ନିଜେ ଖାଇବା, ଭାରି ଖୁସି ଲାଗୁଛି। ସକାଳୁ ସକାଳୁ ଦେଖିଲା ବେଳକୁ ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଛି। ପୁଦିନା ଗଛ ଗୁଡ଼ା ସବୁ ଦେଖନ୍ତୁ, ଏଇଟା ହେଲା ପୁଦିନା ଗଛ। ଏଠି 10 15ଟା ଗଛ ଲଗେଇଥିଲି ଆପଣଙ୍କର ପୁଇ ଗଛ, ତାର ମଞ୍ଚା ବି କରିଥିଲି। ଦେଖନ୍ତୁ, ମଞ୍ଚା ବି କରିଦେଇଛି ଗୋଟେ, ମଞ୍ଚାରେ ନଟୁଛି ପୋଇ। ପତ୍ର ଗୁଡ଼ା ସବୁ ଜବରଦସ୍ତ ସବୁ ହେଇଛି ପୋଇ। ତେଣୁ ନିଶ୍ଚିତ କଷ୍ଟ କରନ୍ତୁ, କଷ୍ଟ କଲେ କୃଷ୍ଣ ମିଳେ, କଥାରେ ଅଛି। ନିଶ୍ଚିତ ଭଲ ଲାଗିଥିଲେ ଆପଣ ୟାକୁ ନିଜର ମତାମତ ଦେବେ। ଜୟ ଜଗନ୍ନାଥ।